ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଏବଂ ସ୍ୱାଦିଷ୍ଟ ରେସିପି ଆମେ ଆପଣମାନଙ୍କ ସହ ସେୟାର କରିବୁ, ଯାହାର ନାଁ ହେଉଛି କଦଳୀ ମଞ୍ଜାର ବରା। ଏଠି ମା ଆମର ମଞ୍ଜା ଗୁଡ଼ାକ କାଟିକି ଛୋଟ ଛୋଟ କରିନେଇଛନ୍ତି ଭଲ ଭାବରେ। ତାପରେ ଗୋଟେ ବୋଲ୍ରେ ତାକୁ ଭଲ ଭାବରେ ଧୋଇ ନେଇଛନ୍ତି। ତାପରେ କିଛିଟା ହଳଦୀ ପକାଇଛନ୍ତି ଏବଂ ତା ସହିତ ଭଲ ଭାବରେ ଧୋଇ ନେଲେ, ଯେମିତି ପାରୁ ଗୁଡ଼ାକ ବାହାରିଯିବ। ଏଠି କିଛି ଲେମ୍ବୁ ଚିପୁଡ଼ିଛନ୍ତି, ଯାହାକି ମଞ୍ଜାକୁ, ମଞ୍ଜା ପ୍ରାୟତଃ କାଟିଲା ବେଳେ କଳା ହୋଇଯାଏ ଏବଂ ହାତ କଳା ହୋଇଯାଏ। ସେଥିପାଇଁ କଳା ନ ରହିବା ପାଇଁ ସେଠି କିଛି ଲେମ୍ବୁ ଚିପୁଡ଼ିକି ତାକୁ ଭଲ ଭାବରେ ଧୋଇ ନେଲେ। ଏହାପରେ ସେ ମଞ୍ଜା ଗୁଡ଼ାକ ସବୁ ଗ୍ରାଇଣ୍ଡିଙ୍ଗ କରିନେଲେ। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଏମିତି ଭଲ ଭାବରେ ସେ ଚିପୁଡ଼ି ନେଲେ, ଯାହାକି ସେ ଗ୍ରାଇଣ୍ଡିଙ୍ଗ କରିଥିବା ମଞ୍ଜାରେ କିଛି ବି ପାଣି ନ ରହିବ। ଦେଖନ୍ତୁ, ଭଲ ଭାବରେ ସେ ଚିପୁଡ଼ି ନେଇଛନ୍ତି। ତାପରେ ଏଠି ନଡ଼ିଆ କୋରିଲେ। ଯେହେତୁ ମଞ୍ଜାରେ ଆମର ନଡ଼ିଆ ପକାଯିବ, ସେଥିପାଇଁ ଏଇଟା ଅପସନାଲ୍ ଅଛି। ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ଆପଣ ପକାଇ ପାରିବେ ନାହିଁ। ତାପରେ ଆମେ କିଛି ଚାଉଳ ବତୁରେଇଥିଲୁ। ଚାଉଳ ପାଇଁ ଜିରା, ଶୁଖିଲା ଲଙ୍କା ଏବଂ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେଲୁ। ଆପଣ ଚାହିଁଲେ ତାକୁ ରସୁଣ ପକାଇ ପାରିବେ। ଯଦି ଆପଣ ପିଆଜ ରସୁଣ ଖାଆନ୍ତି ନାହିଁ, ତ ତାକୁ ଆପଣ ସ୍କିପ୍ କରିନେବେ। ଏହାପରେ ବଟା ହୋଇଥିବା ପିଠଉରେ ଆପଣମାନେ ସେ ନଡ଼ିଆ ଏବଂ ମଞ୍ଜାକୁ ଭଲ ଭାବରେ ଗୋଳେଇ ନେବେ। ଏହାପରେ ସ୍ୱାଦ ହିସାବରେ ଲୁଣ ଏବଂ ଅଳ୍ପ ହଳଦୀ ପକାଇ ତାକୁ ଭଲ ଭାବରେ ଫେଣ୍ଟି ନେବା। ଗ୍ୟାସ୍ରେ ଆମର ପ୍ୟାନ୍ଟି ତାତି ଯାଇଛି। ଅଳ୍ପ ତେଲ ପକାଇକି ତାପରେ ବରାକୁ ଆମେ ପକାଇବା। ଏମିତି ଭାବରେ ସମସ୍ତ ବରାକୁ ଆମେ ପକାଇବା। ମଞ୍ଜା ଉପରେ ପକାଇ ସାରିବା ପରେ ଆମେ ଅଳ୍ପ ତେଲ ପକାଇ ନେବା। ତେଲ ପକାଇକି ଏମିତି ଆମେ ଓଲଟେଇ ନେବା। ଅଲମୋଷ୍ଟ ଏଇଠି ହେଇସାରିଲାଣି ଆମର ମଞ୍ଜାର ବରା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ଏବଂ ସ୍ୱାଦିଷ୍ଟ ଲାଗୁଥିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର, ବହୁତ ଟେଷ୍ଟି, ଡେଲିସିୟସ୍ ଲାଗୁଥିଲା ମାଆଙ୍କ ହାତ ତିଆରି ମଞ୍ଜା ବରା। ତ ଯଦି ଆପଣମାନଙ୍କୁ ଆମର ରେସିପି ଗୁଡ଼ାକ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।